ନାରୀ କେତେବେଳେ ସେ ମା, କେତେବେଳେ ସେ ଭଉଣୀ, କେତେବେଳେ ସେ ଝିଅ, କେତେ ଯେ ତା'ର ଭୂମିକା ରହିଛି କ'ଣ ବା ବର୍ଣ୍ଣନା କରିବି ମୁଁ। ଭଗବାନ ନିଜେ ଆସିପାରିବେନି ବୋଲି ଏ ପୃଥିବୀ ପୃଷ୍ଠରେ ନାରୀକୁ ଗୋଟେ ମା କରିକି ପଠେଇଲେ। ତାରି ପାଇଁ ହିଁ ଏ ସୃଷ୍ଟି। 10 ମାସ 10 ଦିନ ଗର୍ଭରେ ଧରି ଯେଉଁ ଯନ୍ତ୍ରଣା ସେ ପାଏ, ତାର କେହି ବି କଳ୍ପନା କରିପାରିବେନି। ତାର ଯେଉଁ ବଳିଦାନ ରହିଛି ତାର କୌଣସି ମୂଲ୍ୟ ନାହିଁ, ଅମୂଲ୍ୟ ସେ। କେବଳ ମଣିଷ ନୁହେଁ, ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତଙ୍କୁ ଆପଣାର କରିଦିଏ। ଏତେ ସବୁ କଲା ପରେ ବି ଏ ସମାଜର କିଛି ଅଶୃଙ୍ଖଳିତ ମଣିଷ ତା ଦେହରେ ଦାଗ ଲଗାଇବାକୁ ବି ପଛାନ୍ତିନି, ତାକୁ ଖରାପ। ଯେମିତି ଆମ ସୌମ୍ୟଶ୍ରୀ, କ'ଣ ଭୁଲ ଥିଲା ତାର? କାହିଁକି ନିଜ ଜୀବନକୁ ତ୍ୟାଗ କରିଦେଲା? କାହିଁକି ଅଗ୍ନିକୁ ଡେଇଁ ପଡ଼ିଲା? କ'ଣ ଭୁଲ ଥିଲା ତାର? ଏ ସମାଜ କାହିଁକି ତାକୁ ବଞ୍ଚିବାକୁ ଦେଲାନି? କାହିଁକି ତାକୁ ଝୁଣି ଖାଇଦେଲେ? ବିଦ୍ୟାଳୟ ହେଉଛି ଗୋଟେ ବିଦ୍ୟାର ମନ୍ଦିର। ଛୁଆମାନେ ସେଠିକି ପାଠ ପଢ଼ିବାକୁ ଯାଆନ୍ତି, ଜ୍ଞାନ ଅର୍ଜନ କରିବାକୁ। ଆଉ ଶିକ୍ଷକମାନେ ସେ ତ ଭଗବାନ ସମାନ। ହେଲେ ଯେତେବେଳେ ସେ ଭଗବାନ ରାକ୍ଷସର ରୂପ ନେବ, କ'ଣ ହେବ ଆମ ଦେଶର ଭବିଷ୍ୟତର? ମା ସୀତା ଯେମିତି ନିଜକୁ ପ୍ରମାଣିତ କରିବା ପାଇଁ ଅଗ୍ନିକୂଳକୁ ଚାଲି ଯାଇଥିଲେ, ଆଜି ଠିକ୍ ସେମିତି ଆମ ସୌମ୍ୟାଶ୍ରୀ ବି ନିଜ ଦେହରେ ନିଆଁ ଲଗାଇବାକୁ ପଛେଇଲାନି। ଆଉ କ'ଣ କରିବା ଥାନ୍ତା? ଆଉ କେମିତି ତାକୁ ନ୍ୟାୟ ମିଳିଥାନ୍ତା? ବହୁତ ଜଣକୁ ସେ ନେହୁରା ହେଇଛି, ହେଲେ କେହି ତା ଡାକ ଶୁଣି ନାହାନ୍ତି। ଶୁଣିବେ ବା କେମିତି? ତାଙ୍କ ଆଗରେ ଯେତେ କାନ୍ଦିଲେ ବି ସେମାନେ ବା କେମିତି ଶୁଣିପାରିବେ? ଯେଉଁଠି ନିଜ ଘର ଲୋକ ନିଜ ସାଥ ଛାଡ଼ି ଦେଉଛନ୍ତି, ପର ଲୋକ ବା କେମିତି ଶୁଣିବ? ଆଉ କେତେ ସୀତାଙ୍କୁ ଆମେ ହରାଇବା? ଆଉ କେତେ ସୀତାଙ୍କୁ ଆମେ ବଳି ଦେଇଦେବା? ସେ ବି ବହୁତ ସ୍ୱପ୍ନ ଦେଖିଥିବ, ବଞ୍ଚିବାର ଇଚ୍ଛା ନେଇ କେତେ ଖୁସିରେ ଥିବ, ହେଲେ ଗୋଟେ ମୁହୂର୍ତ୍ତରେ ତାର ସବୁ ଇଚ୍ଛା ମରିଗଲା, ସବୁ ଆଶା କୁଆଡ଼େ ଭାଙ୍ଗିଗଲା। ଗଲାବେଳେ ଜଣେଇ ଦେଇଗଲା ଯେ ଏ ଦୁନିଆରେ ନିଜ ଇଜ୍ଜତଠୁ ବଡ଼ ଆଉ କୌଣସି ସମ୍ପତ୍ତି ନାହିଁ। ସେଇଥିପାଇଁ ସବୁ ବାପା ମାଆମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯେତେବେଳେ ଆମେ ପିଲାଟିକୁ ବିଦ୍ୟାଳୟକୁ ଛାଡ଼ୁଛେ, କଲେଜକୁ ଛାଡ଼ୁଛେ, ତାକୁ ଏଇଟା କହିକି ଛାଡ଼ନ୍ତୁ, କେବେ କାହା ଆଗରେ ନଇଁବୁନି। ଯଦି ଟିକେ ବି ତତେ କେହି କିଛି କୁହନ୍ତି, ଆମକୁ ଜଣେଇବୁ, ଆମେ ଆକ୍ସନ୍ ନେବୁ। ଦୟାକରି ଏତିକି କରନ୍ତୁ। ଏତିକି କରିପାରିଲେ ଆମ ସମାଜ ଆଗକୁ ଯିବ। କୌଣସି ନାରୀ ଏମିତି ସୀତାଙ୍କ ପରି ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବନି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆମ ସୌମ୍ୟଶ୍ରୀ ଭଉଣୀଙ୍କୁ ନ୍ୟାୟ ମିଳୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଜୟ ଜଗନ୍ନାଥ।